ଟୋଟାଲ ଆମେ ରିସିଭ୍ କରୁଛୁ ଆଠ ଜଣ ପେସେଣ୍ଟ, ଆଠ ଜଣ ଭିତରୁ ଜଣେ ରିସିଭ୍ ଡେଡ୍, ଆଉ ବର୍ତ୍ତମାନ ସାତ ଜଣ ଅଛନ୍ତି, ସାତ ଜଣ ଭିତରୁ ତିନି ଜଣ ଫିମେଲ୍ ପେସେଣ୍ଟ ଅଛନ୍ତି, ଚାରି ଜଣ ମେଲ୍ ପେସେଣ୍ଟ ଅଛନ୍ତି, ସମସ୍ତଙ୍କର ବର୍ତ୍ତମାନ ମଲ୍ଟିପୁଲ୍ ଇଞ୍ଜୁରୀ, ବର୍ତ୍ତମାନ ଆମର ତାଙ୍କର ଫାଷ୍ଟ ଏଡ୍ ଦିଆ ଚାଲିଛି, ଇନ୍ଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି, ସବୁ ପେସେଣ୍ଟମାନଙ୍କୁ ଆମେ ବର୍ତ୍ତମାନ ଅବଜରଭେସନ୍ରେ ରଖିବୁ ଏବଂ ସେମାନଙ୍କର କଣ୍ଡିସନ୍ ଦେଖିଲା ପରେ ଆଉ ବର୍ତ୍ତମାନ ଯାହା ଫର୍ଦର ତାଙ୍କର ଦରକାର ହେବ ଆମେ କରିବୁ। ସର୍ଜରୀ ଆଉ ଅର୍ଥୋପେଡ଼ିକ୍ସ ମେନ୍ଲି ବର୍ତ୍ତମାନ ଏଇ ଡାକ୍ତରମାନେ ତାଙ୍କ ପଛରେ ଲାଗିଛନ୍ତି, ଆଉ ଅନ୍ୟ ଡିପାର୍ଟମେଣ୍ଟର ଯାହାର ଦରକାର ପଡ଼ିବ ସେମାନଙ୍କୁ ମଧ୍ୟ ଡକାଯାଇକି ତାଙ୍କୁ ଦେଖାଯିବ। ଏବଂ ବର୍ତ୍ତମାନ ଏଇ ପେସେଣ୍ଟ ଭିତରୁ ଯେହେତୁ ଏରା ମଲ୍ଟିପୁଲ୍ ଇଞ୍ଜୁରୀ ଅଛି, ତେବେ ସମସ୍ତ ସବୁ ପେସେଣ୍ଟମାନଙ୍କୁ ଅଣ୍ଡର ଅବଜରଭେସନ୍ ଆଡ଼ମିସନ୍ କରାହେବ। ସୁପରିନଟେଣ୍ଡେଣ୍ଟ ଏବଂ ମହାରଣା ବାବୁଙ୍କ ସହିତ କଥା ହେଲି ଏବଂ ସମସ୍ତେ ଆସି ପହଞ୍ଚିଛୁ। ଜଣେ ମୃତ୍ୟୁବରଣ କରିଛି, ଟ୍ରକ୍ଟି ଚଢ଼ିଯିବା ଫଳରେ ସମୁଦାୟ ଆଠ ଜଣ, ସାତ ଜଣ ସଙ୍କଟାପନ୍ନ ଅବସ୍ଥାରେ, ତା ଭିତରୁ ମଧ୍ୟ ଦୁଇ ଜଣ ଅଛନ୍ତି, ଆଉ ସମସ୍ତେ ଡକ୍ଟର୍ସ ଅଫ୍ ଟିମ୍ସ ଏସ୍ସିବିର ଲାଗିଛନ୍ତି, ଆଉ ଚାଲିଛି ଯେତେ ପ୍ରକାର ସମ୍ଭବ ସେମାନଙ୍କୁ କେମିତି ଖୁବ୍ ଶୀଘ୍ର ସମସ୍ତଙ୍କ ପାଇଁ ଆରେଞ୍ଜମେଣ୍ଟ ଚାଲିଛି। ଟିମ୍ସ ଅଫ୍ ଡକ୍ଟର୍ସ ମଧ୍ୟ ଲାଗିଛନ୍ତି, ମଧ୍ୟ ଖବର ପାଇ ଆସୁଛି, ଡେପୁଟି ମେୟର ମଧ୍ୟ ଅଛନ୍ତି, ଆଉ ଚାଲିଛି। ଏମିତି ଗୋଟେ ଇନ୍ସିଡେଣ୍ଟ ଘଟିଛି, ଏଇଟା ଗୋଟେ ଦୁର୍ଘଟଣା, ଅତ୍ୟନ୍ତ ଦୁଃଖଦ ଘଟଣା।